ଆଉ ଯାଇଛ କୁଆଡେ ତମେ ଯାଇଛ କୁଆଡେ ଆମ ଘର ଆଡେ ତମେ ଆସିଛ ଯାଇନି କୁଆଡେ ମୁଁ ଯାଇନି କୁଆଡେ ତମ ଘର ଆଡେ ଆଜି ଆସିଛି ଯାଇଛ କୁଆଡେ ତମେ ଯାଇଛ କୁଆଡେ ମତେ ଦେଖି ଲୁଚି ଚକି କାଚରେ କବାଟ ମୁହାରେ ଆଉ କବାଟ ମୁହାରେ ତମ ଘରେ ଯଦି আসলে পারি আসে ঘুরে ফিরি তারি নবী জানি তম ঘরে আজ ফেরা হব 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 খিয়ারে খিয়ারে গালো খিয়ারে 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 গালো গঞ্জাম পোকা খেল হব খিয়ারে না ঘটারে খিয়ারে কোন মে খোঁজ ছেড়ে কইলো কইলি তুমি কোউটো আইছো ফাস্ট কইলো কোউটো আসছে তিনি থর স্টেজ পড়াইলেন পচারনি যাহা 21 দিন পড়াইগলা তুমি পচারলি তুমি কোউটো আইছো কোউ দিন কো গাঁ না কইলো কোউ দিন কো শহর না কইলো কোনে আসছে তুমি জানি না কোউটো আসছে কোউটো আসছে তুমি भी জানি না জানি না সদা কই তো মো ভাই না কই ছেলে টকিয়া মে বটম খোলা মত ছাতি আচ্ছা ছেলে টকিয়া মে বটম খোলা মত ছাতি মু তম ভাই মানু কো এমিতি জায়গারে কিস করিবি সেমানে ঝুরু থিবে দিন রাতি কাই কল কল কাগো গোটা কো কল কিଏ ଝୁରୁ ଦେବେ ଦେଖିବା ମୁଁ କହୁଛି ଭାଇ ବ୍ରହ୍ମପୁର ଝିଅକୁ ଚକିଲେଟ ଦେବ କଟକ ଝିଅକୁ ଚିଠି আচ্ছা ବ୍ରହ୍ମପୁର ଝିଅକୁ ଚକିଲେଟ ଦେବ କଟକ ଝିଅକୁ ଚିଠି ଏ ଭୁବନେଶ୍ୱର ଝିଅକୁ କିଛି ଦେବାକୁ ପଡିବନି ଗଞ୍ଜାମ ଟକାର ଇଞ୍ଜିନ ଦେଖିଲେ ଯିବେ କଟି ସତରେ ନା କଣ ଦେଉଟିଆ ସଗ ଫୁଟୁଆ ଫୁଟୁଆ ନାଳୁଆ ଲାଗେ ସାରୁ আচ্ছা। ଦେଉଟିଆ ସଗ ଫୁଟୁଆ ଫୁଟୁଆ ନାଳୁଆ ଲାଗେ ସାରୁ ଓ ମିଷ୍ଟର ତମେ ଯୋ মতে কমেন্ট মারনো না আর তম ভাই মানে যে মারুচতি জানিছ না কোন করিবি কোন করিবি জানিছ কালি ঘরକୁ ଯିବି সিধা তাকু সাঙ্গরে নেকি পড়ে ନେଇ ଯାଉନ ଯାହାକୁ ନେଉଛ ନେଇଯାଅ କାହିଁକି ନା ଭାଇ ଏ ନାରୀ ମାନଙ୍କର କି ଗୁଣ ଗାଇବି ଏମାନେ ହଉଛନ୍ତି ଗୋଟିଏ ଗୋଟିଏ ରଫ ଖାତା আচ্ছা ଏ ନାରୀ ମାନଙ୍କର କି ଗୁଣ ଗାଇବି ଏମାନେ ହଉଛନ୍ତି ଗୋଟିଏ ଗୋଟିଏ ରଫ ଖାତା ଯିଏ ତ ଚାହୁଁଛି ସିଏ ଗାରଉଛି ମା ବି ଜାଣି ପାରୁନି କିଏ ତା ପିଲାର ବୋପା ଆଉ ତମ ପୁଅ ମାନେ ଭାରି ଭଲ ବହୁତ ଭଲ। ଆରେ ଯେତିକି ସବୁ ମଧୁଆ ଛତରା ମାତେରା କିଏ ମଧୁଆ ତମ ଭାଇ ମାନେ ଆରେ ମୋ ଭାଇ ମୋ ଟୋକା କେହି ମଧୁଆ ହଁ ମାନୁଛୁ ମଧୁଆ ମଧୁଆ ଗୁଣ କିନ୍ତୁ ଗଞ୍ଜେଉ ଗଞ୍ଜୁଡୁ କରିବ কোন କାହିଁକି ଜାଣିଛ କାହିଁକି ନା ଚାକିରିଆ ମାଇପ ଭାରି ସୁକୁମାରୀ ଅଭୀମ ମାଇପ ରାଣ୍ଡ আচ্ছা ଚାକିରିଆ ମାଇପ ଭାରି ସୁକୁମାରୀ ଅଭୀମ ମାଇପ ରାଣ୍ଡ ମଧୁଆ ଗଞ୍ଜୁଡୁ କହିବୁନି ଦେଖ ଗରଜି ଆସୁଛି ମୋ କବି ସୂର୍ଯ୍ୟ ନଗର ଷଣ୍ଢ সତରେ କବି ସୂର୍ଯ୍ୟ ନଗର ସମସ୍ତେ ଗୋଟିଏ ଗୋଟିଏ ବଡ ଷଣ୍ଢ କବି ସୂର୍ଯ୍ୟ ନଗର ସମସ୍ତେ ଗୋଟିଏ ଗୋଟିଏ ବଡ ଷଣ୍ଢ ସମସ୍ତଙ୍କର ବଡ ବଡ ମୁଣ୍ଡ ରାଧାକୁ ସଦିନେ ପ୍ରେମ କରୁଥିଲେ ସେ ପ୍ରେମରେ ଥିଲା ଟିକେ ମାନ ଆଉ ଟିକେ ଅଭିମାନ ଆଉ ତମ ପ୍ରେମରେ ରାଧାକୁ ସଦିନେ ପ୍ରେମ କରୁଥିଲେ ସେ ପ୍ରେମରେ ଥିଲା ଟିକେ ମାନ ଆଉ ଟିକେ ଅଭିମାନ ଆଜିକାଲି এই କଲେଜ ପଢୁଆ ଟୋକା ମାନେ ଯୋଉ ପ୍ରେମ କରୁଛନ୍ତି କଣ କହିବି ଭାଉଜ ମାନେ କାର୍ତ୍ତିକ ମାସିଆ କୁକୁର ଠାରୁ ବି ହୀନ ଭାଇ ଆମକୁ କୁକୁର କହିଲେ ଛାଡିଦବା ସେଇଥିପାଇଁ କହୁଛି କୁକୁରର ପ୍ରେମ ସଚ୍ଚା ବୋଲି ସେମାନେ ନ ମାନନ୍ତି ରାସ୍ତା ଘାଟ ହଁ କୁକୁରର ପ୍ରେମ ସଚ୍ଚା ବୋଲି ସେମାନେ ନ ମାନନ୍ତି ରାସ୍ତା ଘାଟ ତୁମ ପରି ଝିଅ ମାନଙ୍କର ଚୋର ପ୍ରେମ ବୋଲି ବାରମ୍ବାର ହଉଥାଉ ପ୍ରେଗନେଟ ଯିବା ରସ ବନ୍ଧୁ ଆମ ମାନଙ୍କ ଫରମାଇଶ ସେହି